ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ଓ ବଡ଼ ଓଡ଼ିଆ ମଠର ମିଳିତ ଆନୁକୂଲ୍ୟରେ ଅତିବଳି ଜଗନ୍ନାଥ ଦାସଙ୍କ ମହାପ୍ରୟାଣ ଦିବସ ବଡ଼ ଓଡ଼ିଆ ମଠର ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଆ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ କବି ରବୀନ୍ଦ୍ରନାଥ ପଟ୍ଟନାୟକ ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତିବଳି ଜଗନ୍ନାଥ ଦାସଙ୍କ ସାହିତ୍ୟ ସାଧନା ସମ୍ପର୍କରେ ଆଲୋକପାତ କରିଥିଲେ ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସମ୍ପାଦକ କୃଷ୍ଣଚନ୍ଦ୍ର ରଥ ସ୍ୱାଗତ ଭାଷଣ ଏବଂ ସଂଗଠନ ସମ୍ପାଦକ ସୁରେଶ କୁମାର ପଟ୍ଟନାୟକ ଭାଗବତ ପାଠ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଅଧ୍ୟାପକ ଭାରତୀ ଭୂଷଣ ଦାସ ଓ କବି ମନୋରମା ଆଚାର୍ଯ୍ୟଙ୍କ ସଂଯୋଜନାରେ କବିତା ପାଠ କରାଯାଇଥିଲା କବି କାଶୀନାଥ ଖୁଣ୍ଟିଆ ଯୋଗେନ୍ଦ୍ରନାଥ ସାହୁ ରୋଜାଲିନ୍ ପଣ୍ଡା ଫୁଲରାଣୀ ପାଳ ପୂଜା ପ୍ରଧାନ ଭାଗୀରଥୀ ମହାନ୍ତି ଯୋଗେଶ୍ୱର ପ୍ରହରାଜ ସର୍ବେଶ୍ୱର ପାଳ ମହେଶ୍ୱର ଜେନା ଡକ୍ଟର ଉଦୟନାଥ ରଥ ଅନନ୍ତ ପ୍ରଧାନ ହେମାଙ୍ଗିନୀ ମହାନ୍ତି ପ୍ରତିମା ସୁଆର ଅଭିଳାଷ ମିଶ୍ର ମନମୋହନ ପୃଷ୍ଟି ମାଳତୀ ପ୍ରଧାନ ଓମ୍ ପ୍ରସାଦ ମହାନ୍ତି ଓ ରାଜେଶ ବେହେରାଙ୍କ ସମେତ ତିରିଶରୁ ଉର୍ଦ୍ଧ୍ୱ କବି ସେଥିରେ ଯୋଗଦେଇ କବିତା ପାଠ କରିଥିଲେ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତିଷ୍ଠାତା ଓଡ଼ିଆ ଭାଗବତକାର ଅତିବିଡ଼ି ଜଗନ୍ନାଥ ଦାସଙ୍କର ମହାପ୍ରାଣୀ ଦିବସ ବା ସ୍ମରଣ ଦିବସ ଆଜି ସେ ମହାପ୍ରଭୁଙ୍କ ନିକଟରେ ବ୍ରହ୍ମଲିନ ହୋଇଥିଲେ ଶ୍ରୀମନ୍ଦିରରେ ଆଉ ମାଘ ସପ୍ତମୀ ତିଥିରେ ସେଇ ସେ ତିଥିକୁ ଆମେ ସ୍ମରଣ କରି ମହାପ୍ରଭୁଙ୍କର ନିକଟରେ ଆଜି ବେଳେ ଓଡ଼ିଆ ମଠରେ ସେ ପର୍ବ ଅତିବିଡ଼ିଙ୍କ ପରଠାରୁ ପାଳନ କରି ଆସୁଛନ୍ତି ତାଙ୍କ ଶିଷ୍ୟବର୍ଗମାନେ ସେଇ ସ୍ମରଣ ଦିବସରେ ଆମେମାନେ ଏତିକି ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଯେଉଁ ରଚିତ ଓଡ଼ିଆ ଭାଗବତକୁ ସମସ୍ତେ ସନ୍ଧ୍ୟା ସମୟରେ ଗୋଟିଏ ଅଧ୍ୟାୟ ପଢ଼ି ପାଠ କରିବା ସହିତ କରନ୍ତୁ ବା ଶ୍ରବଣ କରନ୍ତୁ ନିଶ୍ଚିତ ଜୀବନର ମୁକ୍ତିପଥ ଏବଂ ଶିକ୍ଷା ସମସ୍ତ ଜିନିଷ ବେଦର ସମସ୍ତ ବିଦ୍ୟାର ବାରିଧି ହେଉଛି ଭାଗବତ ତେଣୁ ସେ ଭାଗବତକୁ ସ୍ମରଣ କରିବା ପାଇଁ ଭାଗବତକୁ ପାଠ କରିବା ସହିତ શ્રવણ કરવાપે કવિતા આશ્રમ માધ્યમને સમસ્ોધ કરુ છુંપ્રભુ આજી અતિબડી પાદુકા અભિષેક કરાઈ ક્ષીરાભિષેક એવુંધ્યાન સમયે મધ્યાહન ધૂપ આરતી કરાઈ ભાગવત ગોસાઈ અતિબડી ગોસાઈ વિમાન સમાધિ પીઠ સતલહડ કે જઈ સમુદ્ર સ્ના જળસે સ્ન કરી પંતીભવ લાગલાપરે મહાપ્રભુ બાહુડા વિજય હોય બડુડીયા મઠકુ एभरि भाबरे प्रती वर्ष माघ सप्तमी रे आमी स्मरण दिवसन रखिबा पई आध्यात्मिक मिगी गर्दा जनता जनारदन प्रयास रहिछु मध्ये नियुक्त रह जय जगन्नाथ जय जगन्नाथ क्यमेरा पर्सन रवि जेना रिपोर्ट तीर्थक्षेत्र लाइव